ଏପଟେ ମନ ଇଚ୍ଛା କରିଛନ୍ତି ଅନ୍ରିଜନେବୁଲ ଏକ୍ସପେଣ୍ଡିଚର ଆଉ ସେଥିରୁ ଯେତେ ପଇସା ମାରିଛନ୍ତି ଏସବୁ ଅନୁସନ୍ଧାନ ହେବ ଏବଂ ସେମାନଙ୍କ ଭିତରେ କଠୋର କାର୍ଯ୍ୟାନୁଷ୍ଠାନ ହେବ। ଯେତେ ଭ୍ରଷ୍ଟାଚାର କରିକି ପଇସା ରଖିଛନ୍ତି ତାଙ୍କୁ ଧରାଯିବ। ତା ଛଡ଼ା ଓଡ଼ିଶାକୁ ଗଣତନ୍ତ୍ରକୁ ଫେରାଇ ଦିଆଯିବ। ଓଡ଼ିଶାରେ ଗ୍ରାମସଭା ପଲ୍ଲୀସଭା ନାହିଁ, ପଞ୍ଚାୟତରାଜ ଖତମ ହେଇଯାଇଥିଲା, ଡିପାର୍ଟମେଣ୍ଟାଲ କାମ କରି ହରଲୁଟ ଚାଲିଥିଲା, ଆଗକୁ ତାକୁ ପୁନର୍ଜୀବନ ଦିଆଯିବ। ତାପରେ ଓଡ଼ିଶାରେ ଶିକ୍ଷା, ସ୍ୱାସ୍ଥ୍ୟ, ପର୍ଯ୍ୟଟନ, ଗମନାଗମନ, ଇନଫ୍ରାଷ୍ଟ୍ରକ୍ଚର, ଟୁରିଜିମ ସବୁ କ୍ଷେତ୍ରରେ ତୀବ୍ର ବିକାଶ କରିବା ପାଇଁ ଯୋଜନା କରାଯିବ। କହିଛନ୍ତି ତାଙ୍କ ଉପରେ ମୁଁ କଥା କହିବାଟା ଉଚିତ ହେବ କି? ସେ ହେଡ୍ ଅଫ୍ ଦି ଗଭର୍ଣ୍ଣମେଣ୍ଟ, ଆଇ ଏମ୍ ଡେପୁଟି ଚିଫ୍ ମିନିଷ୍ଟର ତାଙ୍କ ସରକାରରେ। ଦେଖନ୍ତୁ ଦେଖନ୍ତୁ ମୁଁ ଖାଲି ଏତିକି କହିବି, ରାଜସ୍ୱ ମନ୍ତ୍ରୀ ତାହା ଜାଗା ଦୁର୍ନୀତି ହେଇଛି, ରାଜସ୍ୱ ମନ୍ତ୍ରୀ ତାକୁ ତଦନ୍ତ କରିକରି ରିପୋର୍ଟ ଦେଲା ପରେ ତା ଉପରେ ଚର୍ଚ୍ଚା। ମୁଖ୍ୟମନ୍ତ୍ରୀ କହିଛନ୍ତି ମୁଁ ତା ଉପରେ ପୁଣି ଯେଉଁମାନେ ଦଳର ବିଧାୟକମାନଙ୍କୁ ସାଂସଦମାନଙ୍କୁ ଜିତେଇବା ପାଇଁ ଉଦ୍ୟମ କରିଥିଲେ ସେମାନେ ଏଠି ଆସି ଉପସ୍ଥିତ ହେଇଛନ୍ ଏବଂ ସମ୍ବୋଧନା ଦେଇଛନ୍ ସବୁ ମୁଖ୍ୟମନ୍ତ୍ରୀଙ୍କୁ ଆଉ ତାଙ୍କ ଟିମ୍ର ଆମକୁ ସମସ୍ତଙ୍କୁ, ବିଧାୟକମାନଙ୍କୁ, ସାଂସଦମାନଙ୍କୁ, କେନ୍ଦ୍ରମନ୍ତ୍ରୀମାନଙ୍କୁ। ଗୋଟେ କଥା ସ୍ପଷ୍ଟ ହିସାବରେ ଆପଣ ମାନେ ସମସ୍ତେ ଦେଖିଥିବେ, ଲୋକଙ୍କ ଭିତରେ ଯେଉଁ ଉତ୍ସାହ ରହିଛି, ଯେଉଁ ସରକାରକୁ ସେମାନେ ଆଣି ବସେଇଛନ୍ତି ଏବଂ ବର୍ତ୍ତମାନ ଯେଉଁ ନିର୍ବାଚନ ଇସ୍ତାହାରରେ ଏ ସରକାର କଥା ଦେଇଥିଲା ଲୋକଙ୍କୁ, ସେ କଥା ଉପରେ ଆମେ କାମ କରିବା ଆରମ୍ଭ କରିଛୁ। ମୁଖ୍ୟମନ୍ତ୍ରୀ ବି ତାଙ୍କ ଅଭିଭାଷଣରେ ସେହି କଥାକୁ ଆପଣମାନଙ୍କ ସାମ୍ନାରେ ଲୋକଙ୍କ ପାଖରେ ରଖିଛନ୍ତି। ଗୋଟେ ଗୋଟେ କରିକରି ଆମେ ସବୁ ନିର୍ବାଚନ ଇସ୍ତାହାରର କଥାକୁ କରିବୁ ବୋଲିକରି ସେ ବାର୍ତ୍ତା ଦେଇଛନ୍ତି ଏବଂ ଉତ୍ସାହ ଆପଣ ସେଥିରେ ଦେଖିଥିବେ। ଯେଉଁ ଲୋକ ଆଜି ଏ ସଭାକୁ ଆସିଥିଲେ ତାଙ୍କ ରିଆକ୍ସନ ରେସ୍ପନ୍ସରୁ ଆପଣ ଦେଖିଥିବେ କି ସେମାନେ ବି ସମସ୍ତେ ଉତ୍ସାହିତ ଅଛନ୍ତି।